ହାତୀ ଆକ୍ରମଣର ଶିକାର ହେଲେ ବିଦ୍ୟୁତ୍ ବିଭାଗର କର୍ମଚାରୀ। ଚମ୍ପୁଆ ଅଞ୍ଚଳରେ ହାତୀ ଆତଙ୍କ ଥମିବାର ନା ଧରୁନାହିଁ। ଦିନକୁ ଦିନ କୋଠ ଛଡ଼ା ଦନ୍ତାହାତୀଙ୍କ ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ବନ ବିଭାଗ ହାତୀଙ୍କ ଗତିବିଧି ଜାଣିପାରୁନଥିବାରୁ ନାଚାର ହୋଇ ହାତ ବାନ୍ଧି ବସିଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ସାଧାରଣ ଜନତା ବାରମ୍ବାର ହାତୀ ଆକ୍ରମଣର ଶିକାର ହେଉଛନ୍ତି। କେତେବେଳେ ହାତୀ ପାଦ ତଳେ ନିରୀହ ମଣିଷଙ୍କ ଜୀବନ ଚାଲିଯାଉଛି ତ କେତେବେଳେ ଗୁରୁତର ଆହତ ହେଉଛନ୍ତି। ସେହିପରି ଆଜି ପତଳା ଜଙ୍ଗଲରେ ଦନ୍ତାହାତୀ ରହିଥିବା ଖବର କାହାରି ପାଖରେ ନଥିଲା, ଯାହାଦ୍ୱାରା ଆଜି ଦନ୍ତା ଆକ୍ରମଣରେ ଜଣେ ବିଦ୍ୟୁତ୍ କର୍ମଚାରୀ ଆହତ ହୋଇଛନ୍ତି। ଚମ୍ପୁଆ ବନାଞ୍ଚଳ ପତଳା ଜଙ୍ଗଲ ପତଳା ଗାଁ ମୁଣ୍ଡ ରାସ୍ତାରେ ଘଟିଛି ଏହି ଘଟଣା। ଖବର ଅନୁସାରେ ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଅନ୍ତର୍ଗତ ପତଳା ଗ୍ରାମର ଜିତେନ୍ଦ୍ର ନାୟକ। ସେ ଚମ୍ପୁଆ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରନ୍ତି। ଆଜି ସକାଳ ପ୍ରାୟ 7:15 ସମୟରେ ଚମ୍ପୁଆ ବିଦ୍ୟୁତ୍ କାର୍ଯ୍ୟାଳୟରେ ରାତି ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡ ରାସ୍ତାରେ ହଠାତ୍ ଏକ ଦନ୍ତା ହାତୀ ସହିତ ସାମ୍ନାସାମ୍ନି ହେବାରୁ ସେ ଦନ୍ତା ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଖବର ପାଇ ବନ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି। ତେବେ ଗୋଛଡ଼ା ଦନ୍ତା ହାତୀଙ୍କ ଗତିବିଧି ସମ୍ପର୍କିତ ସଠିକ୍ ସୂଚନା ବନ ବିଭାଗ ପାଖରେ ରହୁ ନଥିବା ବେଳେ ହାତୀର ଉପସ୍ଥିତି ଅଞ୍ଚଳବାସୀ ଜାଣିପାରୁନାହାନ୍ତି। ଫଳରେ ଅସମୟରେ ବାରମ୍ବାର ହାତୀ ଆକ୍ରମଣର ଶିକାର ହେଉଛନ୍ତି ଲୋକେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜୁହା ରିପୋର୍ଟର।